ବାସ୍ତୁଶାସ୍ତ୍ର ଅନୁସାରେ ଦର୍ପଣ ଏକ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହୋଇଥାଏ। ତେଣୁ ଯଦି ଏହାକୁ ଉପଯୁକ୍ତ ସ୍ଥାନରେ ନ ରଖାଯାଏ ତେବେ ଏହା ଜୀବନର ସମସ୍ୟା ଏବଂ ବର୍ବାଦୀ ମଧ୍ୟ ଆଣିପାରେ। ଆଉ ଯଦି ଏହାକୁ ସଠିକ୍ ସ୍ଥାନରେ ରଖାଯାଏ ତେବେ ଏହା ଜୀବନକୁ ଖୁବ୍ ସହଜ ଏବଂ ସୁନ୍ଦର କରିଦିଏ। ସାଧାରଣତଃ ପରିବାରରେ ସମସ୍ୟା ଗୁଡ଼ିକ ହେଉଛି ଧନ ସମ୍ବନ୍ଧୀୟ ସମସ୍ୟା ଏବଂ ସୁଖ ଶାନ୍ତି। ତେଣୁ ଏହିସବୁ ସମସ୍ୟା ନ ହେବା ପାଇଁ ଦର୍ପଣକୁ ଠିକ୍ ସ୍ଥାନରେ ରଖିବା ଉଚିତ। ତେଣୁ ଯଦି ଆପଣ ବାସ୍ତୁ ଉପରେ ବିଶ୍ୱାସ କରନ୍ତି ତେବେ ଦର୍ପଣର ଆକାର ଏବଂ ତାହାକୁ ରଖିବାକୁ ସଠିକ୍ ଦିଗ ବିଷୟରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ପ୍ରାଚୀନ କଥା ଅନୁଯାୟୀ ଘରେ ଯଦି କୌଣସି କାଚ ଭାଙ୍ଗିଯାଏ ତେବେ ତାହା ନକାରାତ୍ମକ ଶକ୍ତିକୁ ଘର ମଧ୍ୟକୁ ଆକର୍ଷିତ କରିଥାଏ। ଯଦି ତାହା ଘରକୁ ମଧ୍ୟ ପ୍ରବେଶ କରେ ତେବେ 7 ବର୍ଷ ପର୍ଯ୍ୟନ୍ତ ଘରେ ଦୁର୍ଭାଗ୍ୟ ରହେ। ତେଣୁ ଯେତେବେଳେ ଘରେ କୌଣସି କାଚ ବସ୍ତୁ ଭାଙ୍ଗି ଯାଇଛି ତାହାକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ନଚେତ୍ ପରିବାରରେ ସଦସ୍ୟଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ହେବ। କାଚ ମଧ୍ୟରେ ଦେଖାଯାଉଥିବା ଅଂଶକୁ ଆତ୍ମା ବୋଲି କୁହାଯାଇଛି। ତେଣୁ କାଚ ଭାଙ୍ଗିବା ଅଶୁଭ ହୋଇଥାଏ ବୋଲି ମାନାଯାଏ। ତେଣୁ ଚାଲନ୍ତୁ ଜାଣିନେବା ଦର୍ପଣକୁ କେଉଁ ଦିଗରେ ଲଗାଇଲେ ଖୁସି ଆସିଥାଏ। ଘରେ ଦର୍ପଣକୁ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଯଦି ଆପଣ ବାଥରୁମରେ ଦର୍ପଣ ଲଗାଇବାକୁ ଚାହୁଁଛନ୍ତି ତେବେ ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗ ହିଁ ଉପଯୁକ୍ତ ଅଟେ। ପୁଣି ଘରେ ବେସିନରେ ଲାଗିଥିବା ଦର୍ପଣ ଯଦି ଏହି ଦିଗରେ ଅଛି ତେବେ ଖୁବ୍ ଉତ୍ତମ। ଘରର ମେନ୍ ଗେଟ୍ରେ ଭୁଲରେ ବି ଦର୍ପଣ ଲଗାଇବା ଉଚିତ ନୁହେଁ। ଯଦି ଆପଣ ଏପରି କରନ୍ତି ତେବେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିବ। କେବେ କେବେ ଆପଣ ଗୋଟିଏ ଦର୍ପଣ ସାମ୍ନାରେ ଅନ୍ୟ ଏକ ଦର୍ପଣ ଲଗାଇ ଦିଅନ୍ତି, ଯାହା କେବେ ଭୁଲରେ ବି କରନ୍ତୁ ନାହିଁ। ଏପରିକି ଦୋକାନରେ ହେଲେ ଚଳିବ, ମାତ୍ର ଘରେ ଏପରି କରନ୍ତୁ ନାହିଁ। ଘରର ସିଡ଼ି ପାଖରେ ମଧ୍ୟ ଦର୍ପଣ ଲଗାନ୍ତୁ ନାହିଁ, ଏହା ମଧ୍ୟ ଅଶୁଭ ହୋଇଥାଏ। ସ୍ଥାନ ସହିତ ଦର୍ପଣର ଆକାର ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ବୃତ୍ତାକାର ଦର୍ପଣ ଘରେ ରଖିବା ଉଚିତ ନୁହେଁ। ଏହା ବ୍ୟତୀତ ଅଧିକ ଧାର ଥିବା ଦର୍ପଣ ମଧ୍ୟ ଲଗାଇବା ଉଚିତ ନୁହେଁ, ନଚେତ୍ କରଜ ବୃଦ୍ଧି ପାଏ। ବେଡରୁମରେ ଭୁଲରେ ବି ଦର୍ପଣ କିମ୍ବା ଡ୍ରେସିଂ ଟେବୁଲ ରଖନ୍ତୁ ନାହିଁ। ଯଦି ଅଛି ତେବେ ତାହାକୁ ଢାଙ୍କି ରଖନ୍ତୁ, ନଚେତ୍ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାଧା ଆସିଥାଏ। ଯଦି ଆପଣ ଦର୍ପଣ କିଣୁଛନ୍ତି ତେବେ ଆୟତାକାର ଦର୍ପଣ ହିଁ ସର୍ବୋତ୍ତମ ଅଟେ। ଆମେ ଆପଣ ପାଇଁ ଏଭଳି ସ୍ୱାସ୍ଥ୍ୟ ଟିପ୍ସ ଏବଂ ଶିକ୍ଷଣୀୟ ଭିଡ଼ିଓ ସବୁବେଳେ ନେଇ ଆସୁ। ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ସେୟାର